ପଡ଼ି ସବୁ ମୋଡ଼ି ମାଡ଼ି ପକେଇ ପାରିଲ। କାଲି ଠାରୁ ଜ୍ୱର ହେଲାଣି ଲୋ, ଗାଧେଇ ଯିବ ନା ଆଜି ଗାଧେଇ କ'ଣ କରିବି? ଦାଦା ହୋଟେଲରୁ ଆଇଲା ଖାଇଲୁ, ଆଉ କ'ଣ କରିବି? କୋଉ ହୋଟେଲ ଯାଇଥିଲା? ରାଇସ୍ ନେଇକି ଆଇଲା, କ'ଣ କରିବି? ରାନ୍ଧି ପାରୁନି। ଜାଣିଲ ଏଇଗୁଡ଼ା ଦେଖ ଉଡ଼ାଟା ହେଇଥା। ଦିଦି ଛେଚା ଖାଉଛୁ ନା ଲଙ୍କା ଖାଉଛୁ? ଦି ଜଣ ଯାକ ମୁଡ଼ୁଛନ୍ତି।